ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ମୁଁ ଛାତ ଉପରକୁ ଯାଇଥିଲି ବଡ଼ି ଶୁଖେଇବା ପାଇଁ। ଆଉ ଦେଖନ୍ତୁ, ମୁଁ କେତେ ସୁନ୍ଦର ବଡ଼ି ବିଛେଇଥିଲି ଆଉ ନିଜେ ବି ଶୁଖେଇଛି। ତାପରେ ମୁଁ ତଳକୁ ଆସିଲି ଆଉ ମୋର ଗୋଟେ ଦିଦି ଘରକୁ ଆସିଥିଲା, ତାକୁ ମୁଁ ଟିକେ ଭାବିନି ମୋ ଚ୍ୟାନେଲରେ ଦେଖେଇଦେମି। ଆଉ ଇଏ ହେଉଛି ମୋର ଗୋଟେ ଦିଦି, ଦେଖନ୍ତୁ, ସିଏ ମୋର ସୁନ୍ଦରୀ ଦିଦି। ତାପରେ ମୁଁ ଆସିଥିଲି କିଚେନକୁ। ବୋଉ ପିଠା କରୁଥିଲା। ପିଠା ତରକାରୀ ଆମେ ସମସ୍ତେ ବସିକି ଖାଇଲୁ। ଆଉ ଦେଖନ୍ତୁ, ଆମ ଜୋଇଁ ପୁଅ କେମିତି ମୁଢ଼ି ଆଉ ଚିକେନ ଖାଉଛନ୍ତି, ପୁରା ଜୋଇଁ ଷ୍ଟାଇଲରେ। ଆଉ ଆମ ନନା ଖାଇ ପିଇକି ପେଟ କାଢ଼ିକି ବସିଛି, ଦେଖନ୍ତୁ ଖାଇକି। ଆଉ ଇଏ ହେଉଛି ଆମ ସାଣ୍ଡୁକା। ସାଣ୍ଡୁକା ଆମ ଘରକୁ ଆସିଛି, ସେ ଦିଦିର ପୁଅ, ସେ ଆମ ସୁନ୍ଦରାଟା। ଆଉ ଆମେ ଖାଇ ପିଇ ସାରି ବାହାରିଲୁ ଆମ ଫଟଫଟିଆ ଗାଡ଼ିରେ। ଗୋଟେ ଲୋକେସନରେ ଆମେ ଯାଉଛୁ, ଦେଖିବେ ଆମେ ଲୋକେସନଟା କେଉଁଠି। ଆଉ ଆମେ ଆମ ଲୋକେସନରେ ଚାଲିଲୁ। ଦେଖନ୍ତୁ, ଆମେ ପୁରା ଗାଡ଼ିର ବେଗ ବହୁତ ଜୋରେ ଥିଲା, ମୁଁ ପୁରା ଡରି ଯାଇଥିଲି। ଆମେ ଫାଇନାଲି ଯାଇକି ଲୋକେସନରେ ପହଞ୍ଚିଗଲୁ। ଲୋକେସନରେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ହେଉଛି ବାବା ଚମ୍ପକେଶ୍ୱର ମନ୍ଦିର। ସେଇଟା ହେଉଛି ପାହାଡ଼ ପାଖରେ। ଆମେ ପୁରା ବଣ ଭିତରେ ଦେଇକି ଯାଇଛେ। ଦେଖନ୍ତୁ, ଆମେ ବଣ ଭିତରେ ଚାଲିଛୁ କେମିତି। ଆଗେ ଆଗେ ଭାଇ ଚାଲିଛନ୍ତି ଆଉ ମୁଁ ତାଙ୍କ ପଛରେ ଚାଲିଛି। ମୋତେ ତ ପୁରା ଡର ଲାଗିଲା। ଆମେ ଯାଇକି ପ୍ରଥମେ ସେ ପାହାଡ଼ ପାଖରେ ବସିଲୁ, କିଛି ଫଟୋ ଫଟୋ ନେଲୁ। ଆଉ ନେଇସାରିକି ଝରଣାରେ ବି ମଧ୍ୟ ପାଣି ଫାଣି ଆସୁଥିଲା, ମୁଁ ପୁରା ପାଖକୁ ଯାଇକି ଦେଖିଲି। ଆସିଲା ବେଳକୁ ଆମେ ଟିକେ ଗୁପଚୁପ୍ ଫୁପଚୁପ୍ ଖାଇକି ଘରକୁ ପଳେଇ ଆସିଲୁ। ଆସିଲା ବେଳକୁ ଏ ଦିଦି ପୁଣି ବାହାରିଲାଣି ତା ଘରକୁ ପଳେଇବ ବୋଲି। ମୁଁ ତାକୁ କହିଲି, ଆଜି ରହିଯା, କାଲିକି ଯିବୁ। ସେ କହିଲା, ନାଇଁ, ମୁଁ ପଳେଇବି। ଆଉ ତାକୁ ମୁଁ ବିଦାୟ ଦେଇ ଦେଇକି ମୁଁ ଘରକୁ ଆସି ପହଞ୍ଚିଗଲି ମୋ ରୁମ୍ ଭିତରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁକିଛି କରିଦେଇକି